ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୁଇନା ବାବୁନା ବ୍ଲଗ୍ସକୁ। ମୋର ଆଜିର ଏଇ ଭିଡ଼ିଓଟି ନେବୁଲାଇଜେସନ୍ ଉପରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ପିଲାମାନଙ୍କ ପାଇଁ ନେବୁଲାଇଜେସନ୍ ସେଫ୍ କି ନାହିଁ, କେଉଁ କେସ୍ରେ ଆମେ ନେବୁଲାଇଜେସନ୍ ଦେବା ଦରକାର, ନେବୁଲାଇଜର୍ ମେସିନ୍କୁ ଆମେ କେମିତି ଆଉ କେତେ ସମୟ ୟୁଜ୍ କରିବା, ଏସବୁ ବିଷୟରେ ମୁଁ ଆଜି କହିବି। ଡକ୍ଟର ଆମମାନଙ୍କୁ ସର୍ଟନ୍ ରେସ୍ପିରେଟୋରୀ କଣ୍ଡିସନରେ ନେବୁଲାଇଜର୍ ୟୁଜ୍ କରିବାକୁ କହିଥାନ୍ତି। ପ୍ରାୟତଃ ଶିଶୁମାନଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ କହିଥାନ୍ତି। ନେବୁଲାଇଜର୍ ମାଧ୍ୟମରେ ମେଡ଼ିସିନ୍ ଡାଇରେକ୍ଟ ଲଙ୍ଗସକୁ ଯାଇଥାଏ, ଯାହାଫଳରେ ଏହା ଶ୍ୱାସକ୍ରିୟାକୁ ସହଜ କରିବା ପାଇଁ କାମ କରେ। କାଶ କିମ୍ବା ଥଣ୍ଡା ହେତୁ ନିଶ୍ୱାସ ପ୍ରଶ୍ୱାସ ନେଇ ନ ପାରୁଥିବା ପିଲାମାନଙ୍କ ପାଇଁ ନେବୁଲାଇଜର୍ ଏକ ଭଲ ବିକଳ୍ପ ହୋଇଥାଏ। ଡକ୍ଟରଙ୍କ ପ୍ରେସକ୍ରାଇବ୍ ମେଡ଼ିସିନ୍ ଦ୍ୱାରା ଏହାକୁ ୟୁଜ୍ କରିବା ନିତ୍ୟାନ୍ତ ଜରୁରୀ। ଉପଯୁକ୍ତ ବ୍ୟବହାର ସହିତ ଏହି ନେବୁଲାଇଜର୍ ଶିଶୁମାନଙ୍କୁ ଭଲ ଭାବରେ ନିଶ୍ୱାସ ନେବାରେ ସାହାଯ୍ୟ କରିଥାଏ। 2ରୁ 12 ବର୍ଷ ପିଲାମାନଙ୍କ ପାଇଁ ଦିନକୁ 3ରୁ 4 ଥର ନେବୁଲାଇଜର୍ ଦେଇପାରିବା। 2 ବର୍ଷରୁ କମ୍ ବର୍ଷର ପିଲାଙ୍କ ପାଇଁ ଡକ୍ଟରଙ୍କ କହିବା ଅନୁସାରେ ଆପଣ ନେବୁଲାଇଜର୍ ଦେବେ। ସବୁବେଳେ ଚେଷ୍ଟା କରିବେ ପିଲାମାନଙ୍କୁ ବସିଥିବା ଅବସ୍ଥାରେ ନେବୁଲାଇଜର୍ ଦେବେ। ଶିଶୁମାନଙ୍କୁ ନେବୁଲାଇଜର୍ର ମେଡ଼ିସିନ୍ ଦେବା ଏକ ନିରାପଦ ଏବଂ ପ୍ରଭାବଶାଳୀ ଉପାୟ। ଯଦି କୌଣସି କାରଣରୁ ପିଲା ଶ୍ୱାସକ୍ରିୟା ପରେ ଶ୍ୱାସ ନେବାରେ ଅଧିକ ଅସୁବିଧା ଦେଖାଯାଏ, ତେବେ ସର୍ବଦା ଆପଣଙ୍କ ଶିଶୁର ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। କେହି କେହି କହିଥାନ୍ତି ନେବୁଲାଇଜର୍ କାଶ ବୃଦ୍ଧି କରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ନେବୁଲାଇଜର୍ ଚିକିତ୍ସା କାଶ ବା କଫ, ସ୍ପୁଟମ୍ ଉତ୍ପାଦନ ବା ସ୍ପୁଟମ୍ ପ୍ରଡକ୍ସନ୍ ଏବଂ ଚେଷ୍ଟ ଟାଇଟନେସ୍ ବା ଛାତିର ଟାଣକୁ ହ୍ରାସ କରିଥାଏ, ଯାହାଫଳରେ ପିଲାଙ୍କୁ ସହଜରେ ନିଶ୍ୱାସ ନେବାରେ ଏଇଟା ହେଲ୍ପ କରେ। ଏଇଠି ଦେଖନ୍ତୁ, ଏଇଟା ଓମରନ୍ କମ୍ପାନୀର ନେବୁଲାଇଜର୍, model number NEC 106। 1 year warranty ସହିତ ଏଇଟା ଆସେ। ପାଖାପାଖି 1 କେଜି ପାଖାପାଖି ଏଇଟା। ଆପଣ ଯୁଆଡ଼େ ଯିବେ, ଆପଣଙ୍କ ସାଙ୍ଗରେ ବି ନେଇପାରିବେ। ଏଥିରେ ଦେଖନ୍ତୁ, ଗୋଟେ ଇନହେଲେସନ୍ ଟପ୍ ଅଛି, ମେଡ଼ିକେସନ୍ ଟ୍ୟାଙ୍କ ଗୋଟେ ଅଛି, ଦୁଇଟା ମାସ୍କ, ଗୋଟେ ଛୋଟ ପିଲାଙ୍କ ପାଇଁ, ଗୋଟେ ଆଡଲ୍ଟମାନଙ୍କ ପାଇଁ ଅଛି। ତା ସହିତ ମାଉଥ୍ ପିସ୍, ଭ୍ୟାପୋରାଇଜର୍ ହେଡ଼୍ ଗୋଟେ ମିଳିଥାଏ। ସବୁବେଳେ ଚେଷ୍ଟା କରିବେ ୟୁଜ୍ କରିବା ପରେ ରନିଂ ୱାଟର୍ ବା ନର୍ମାଲ୍ ୱାଟର୍ରେ ସଫା କରିକି ରଖିବା ପାଇଁ ଏବଂ ପରେ ଭଲ ଭାବରେ ଏୟାର ଡ୍ରାଏ କରିକି ତାକୁ ରଖିବା ପାଇଁ। ସଫା ରଖିବା ଦ୍ୱାରା ମେଡ଼ିସିନ୍ର ଯେଉଁ ପାର୍ଟିକଲ୍ସ ତଳେ ବସି ରହିଥାଏ, ତାହା ଧୋଇ ହୋଇଯାଏ, ଯାହାଫଳରେ ଏହା ଗୋଟେ ଇଫେକ୍ଟିଭ୍ ନେବୁଲାଇଜେସନ୍ ପାଇଁ ହେଲ୍ପ କରେ। ଏବେ ଜାଣିବା, ନେବୁଲାଇଜେସନ୍ ଏବଂ ଷ୍ଟିମିଂ ଦୁଇଟା ଯାକ ସେମ୍ ଜିନିଷ ନା ଅଲଗା? ଦେଖନ୍ତୁ, ଷ୍ଟିମିଂ ଦେବା ବା ବାଷ୍ପ ଦେବା ବା ବାମ୍ଫ ଦେବା ଏବଂ ନେବୁଲାଇଜର୍ ଦୁଇଟା ଯାକ ପୁରା ଅଲଗା କଥା। ବାମ୍ଫ ବା ବାଷ୍ପ ଜଳକୁ ଜଳବୁନ୍ଦାରେ ପରିଣତ କରିଥାଏ, କିନ୍ତୁ ନେବୁଲାଇଜର୍ ଏକ ସୂକ୍ଷ୍ମ ଏବଂ ଗଭୀର ପହଞ୍ଚିବା ପାଇଁ କଣିକା ଗୁଡ଼ିକୁ ଅଧିକରୁ ଅଧିକ ଭାଙ୍ଗିଥାଏ। ଯେଉଁମାନଙ୍କର ଫୁସଫୁସ ଜନିତ ସମସ୍ୟା ବା ଶ୍ୱାସ ରୋଗରେ ସମସ୍ୟା ଥାଏ, ନେବୁଲାଇଜର୍ ସିଧାସଳଖ ମେଡ଼ିକେସନ୍ ବା ମେଡ଼ିସିନ୍ ଯୋଗାଇବାରେ ହେଲ୍ପ କରେ, ଯାହାଦ୍ୱାରା ଏହା ଫୁସଫୁସକୁ ଡାଇରେକ୍ଟ ଯାଇପାରେ। ଏବେ ଜାଣିବା, ଅତ୍ୟଧିକ ନେବୁଲାଇଜେସନ୍ ଦେବା ଦ୍ୱାରା କ'ଣ ହୋଇଥାଏ। ଅତ୍ୟଧିକ ପରିମାଣର ନେବୁଲାଇଜଡ୍ ଆଇସୋପ୍ରୋଟେରେନଲ୍ ଏବଂ ତା ରିଲେଟେଡ଼୍ କିଛି କମ୍ପାଉଣ୍ଡସ୍ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏକ ସର୍ଭେ ଦ୍ୱାରା ଯାହା ଜଣାପଡ଼ିଥିଲା, ପ୍ରତି 17 ଜଣଙ୍କ ରୋଗୀମାନଙ୍କ ମଧ୍ୟରେ ନଅ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାର ମୁଖ୍ୟତଃ କାରଣ ଥିଲା ଶ୍ୱାସ ରୋଗ। ସେମାନେ ଏହି ପ୍ରସ୍ତୁତିକୁ ଅଧିକରୁ ଅଧିକ ବ୍ୟବହାର କରିଥିଲେ। ତେବେ ଫ୍ରେଣ୍ଡସ୍, ଏସବୁ ଥିଲା ମୋର ନେବୁଲାଇଜେସନ୍ ଉପରେ ଆପଣଙ୍କ ନିକଟରେ କିଛି ତଥ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।